ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭା କି ରାମ ରାମ, hi, hello, welcome to my mini vlog। ଆପଣମାନଙ୍କୁ କହିଥିଲି ନା, ଧନତେରସର କ'ଣ ଆଣିବି, ଆପଣମାନଙ୍କ ସହିତ ସେୟାର କରମି। ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଛି। ଗୋଟେ ଗୋଟି ଆଣିଛି ଆଉ ତାପରେ ମୁଁ ପ୍ରଥମେ ଯାଇକି ଲକ୍ଷ୍ମୀ ଗଣେଶ ହିଁ କିଣିଥିଲି। ତାପରେ ମାଟିର କଳସ ମୁଁ ଆଣିଥିଲି। ଯେତେବେଳେ ବି ମାଟି କଳସ କିଣିବେ, ସବୁବେଳେ ଭରିକି ଆଣିବେ। ମୁଁ ସେଥିପାଇଁ ଚାଉଳ କିଣିକି ଭରିକି ଆଣିଥିଲି। ଖାଲି କଳସ ଘରକୁ ଆଣିବା କଥା ନୁହେଁ। ତାପରେ ପାଦ କିଣିଥିଲି ଲକ୍ଷ୍ମୀ ମାଆଙ୍କ ପାଇଁ। ତାପରେ କଉଡ଼ି ଆଣିଥିଲି, କମଲ ଗଟା, ଯାହାର ପଦ୍ମ ଫୁଲ ବି ଆଣିପାରିବ, କମଲ ଗଟା। ସବୁ ପୂଜା ସାମଗ୍ରୀ ଦୋକାନରୁ ମିଳିଯିବ ଆପଣମାନଙ୍କୁ। ହଳଦୀ ଖଣ୍ଡ, ତାପରେ ଯଅ। ଯଅ କିଣିବା ଦରକାର ନାହିଁ, କାହିଁକି ନା ଧାନ ତ ରହୁଛି ନା ସମସ୍ତଙ୍କ ଘରେ। ଏଠି ଧାନ ନାହିଁ ବୋଲି ମୁଁ ଯଅ କିଣିକି ଆଣିଥିଲି। ତାପରେ ଗୋମତୀ ଚକ୍ର, ଯେଟା ଆମେ କହୁଛେ ବିଷ୍ଣୁ ଚକ୍ର। ତାପରେ ଧଣିଆ ଆଣିଥିଲି। ଲକ୍ଷ୍ମୀ ମାଙ୍କର ବାସ ଯେଉଁଟାର, ସେଇ ସେଇ ଜିନିଷ ସବୁ ନେଇକି ଆସିବେ। ସୁନା ରୂପା ନିହାତି ଦରକାର ନୁହଁ। ତାପରେ ମାଆଙ୍କ ପାଇଁ ମୁଁ ଛୋଟ ଛୋଟ ଓଢ଼ଣୀ ଆଣିଥିଲି, ହଳଦିଆ ଆଉ ଲାଲର। ତାପରେ ମାଆଙ୍କ ପାଇଁ ଗୋଟେ ଆସ୍ଥାନ ଆଣିଥିଲି, କାହିଁକିନା ସ୍ଥାପନା କଲାବେଳେ ଆରି ଉପରେ ମୁଁ ସ୍ଥାପନା କରିବି। ବହୁତ ସୁନ୍ଦର ହେଇଛି ନା, କହିବେ କମେଣ୍ଟ କରିକି। ତାପରେ ପିତ୍ତଳର ବି ଗୋଟେ ଜିନିଷ ଆଣିବେ। ସବୁବେଳେ ବାସନ ଷ୍ଟିଲ୍ର, ପିତ୍ତଳର ନିହାତି ଆଣିବେ। ସେ ଚାମଚ ହଉ, କଟୁରୀ ହଉ, ଗ୍ଲାସ୍ ହଉ, ବେଲା ହଉ, ତାଟିଆ ହଉ, ପ୍ଲେଟ୍ ହଉ। ସୋରିଷ ନିହାତି ଆଣିବେ। ମୁଁ ଭିଡ଼ିଓରେ ବହୁତ ଜିନିଷ ଦେଖେ ନାହିଁ। ମୟୂର ପର, ଝାଡ଼ୁ, ଲୁଣ ପ୍ୟାକେଟ୍ ନିହାତି ଆଣିବେ। ଲୁଣ ତ ଆଣିଲେ ପକ୍କା ଘର ସମସ୍ତଙ୍କର, ସେଇଟା ଲୁଣ ପ୍ୟାକେଟ୍ର ପାଣିରେ ନେଇକି ପୋଛା ଲଗେଇବ। ଆଉ ଝାଡ଼ୁ ବି ହଉ, ଲକ୍ଷ୍ମୀଙ୍କର ପ୍ରତୀକ। ଦୀପାବଳି ଦିନ ସନ୍ଧ୍ୟାବେଳେ ଝାଡ଼ୁକୁ ବି ପୂଜା କରିକି ତାକୁ ୟୁଜ୍ କରିବା। ଯେଉଁ କୌଣସି ଜିନିଷ ଆଣିଥିବେ, ଦୀପାବଳି ଦିନ ପୂଜା ହୁଏ, ତାପରେ ୟୁଜ୍ ହୁଏ। ମୁଁ ଦେଖିଲି ଧନତେରସର ନେଇ ଆସିବେ, ସାଙ୍ଗେ ସାଙ୍ଗେ ପିନ୍ଧିଦେବେ ସୁନା ରୂପା, ସେଇଟା ନିହାତି ସେମିତି ତା ନିୟମ ନୁହଁ। ଧନତେରସ ଯେଉଁ ଜିନିଷ କିଣିକି ଆଣନ୍ତୁ, ପୂଜା ନିହାତି କରାଯାଏ ତାଙ୍କୁ ଦୀପାବଳି ଦିନ। ଦୀପାବଳି ଦିନ ଆପଣମାନେ, ମୁଁ କେମିତି ପୂଜା କରିବି, ମୁଁ ନେକ୍ସଟ ବ୍ଲଗ୍ର ଦେଖେଇବି ଆପଣମାନଙ୍କୁ। ମୋ ଭିଡ଼ିଓ ଯଦି ପସନ୍ଦ ଆସିଲେ ଲାଇକ୍ ଆଉ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।